ହୋଲିର ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି କିଛି ଚେହେରା ଯେଉଁମାନଙ୍କୁ ଆପଣ ଟିଭି ପର୍ଦ୍ଦାରେ ସବୁବେଳେ ଦେଖୁଥିବେ, ଏବଂ ପ୍ରଜ୍ଞା ହେଉଛନ୍ତି ସେମିତି ଏକ ଚେହେରା ଯିଏ କିଛିଦିନ ତଳେ କନକ ନ୍ୟୁଜ୍ରେ କରୋନା ରୂପରେ ଦେଖିବାକୁ ମିଳିଥିଲା। ଏବଂ ପ୍ରଜ୍ଞା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ନିଜେ କରୋନା ହୋଇକି ଆପଣ ବାର୍ଡ ଫ୍ଲୁ ସହିତ ଫାଇଟ୍ କରୁଥିଲେ, ଆଉ ଆଜି ଯେଉଁ ରଙ୍ଗର ପର୍ବ ହୋଲି ତାକୁ ଆପଣମାନେ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି, କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି? ମୁହଁରେ ଆପଣମାନଙ୍କର ରଙ୍ଗ ନାହିଁ, କେବଳ ହସ ଅଛି। ଆପଣମାନେ ପାଖାପାଖି ବହୁତ ଘଣ୍ଟା ହେଲା ଗୋଟେ ଜାଗାରେ ବସି ରହିଛନ୍ତି, ଆଉ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି? ଯେମିତି ଆଜି ଯେଉଁ କରୋନା ଭୟରେ ଯେମିତିକି ପୁରା ରାସ୍ତାଘାଟ ଶୂନଶାନ ଯେମିତି ଲାଗୁଛି, ଗୋଟେ କର୍ଫ୍ୟୁ ହେଲା ଭଳି। ମୁଁ ଗୋଟେ କଥା କହିବି ଯେ ସାରା ପୃଥିବୀର ଲୋକମାନେ କି ଭାରତର ଲୋକମାନେ କି ଓଡ଼ିଶାର ଲୋକମାନେ ସମସ୍ତଙ୍କୁ କହିବି ଯେ ଯେଉଁଠି ସାରା ପୃଥିବୀରେ ରଙ୍ଗ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି, ସବୁଆଡ଼େ ଶବ ଦାହ ଦାହ, ସବୁଆଡ଼େ ନିଆଁ ଜଳୁଛି, ସବୁଆଡ଼େ ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି, ଭୟର ଏକ କଳା ପରଦା ପୃଥିବୀର ବାୟୁମଣ୍ଡଳରେ ମାନେ ଘଟି ଯାଇଛି, ସେଠି କେଉଁଭଳି ଭାବରେ ଆମେ ହୋଲି ଖେଳିବୁ? ଆମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପିଲାମାନେ, ଆମର ଜନ୍ମ ଯଦି ଲୋକମାନଙ୍କ ସେବା ପାଇଁ ଆମେ ଯଦି ହୋଲି ଖେଳିବୁ, ତାହେଲେ ଆମଠୁ ଲୋକମାନେ କ'ଣ ଶିକ୍ଷା ପାଇବେ? ସେଥିପାଇଁ ଆମେ ମନସ୍ଥ କଲୁ ଆମେମାନେ ସମସ୍ତେ ଯେ କେମିତି ଗୋଟେ ନାଟକଟି କରି କରୋନା ଉପରେ ଯେ ଲୋକମାନଙ୍କୁ ବୁଝେଇବୁ, କେଉଁଠିରେ ଗୀତ ନାଚ ଟିକିଏ ଥିବ, ଭରପୁର ଥିବ, ଲୋକମାନେ ଟିକିଏ ଶୁଣିବେ, ଯାହାଦ୍ୱାରା ଲୋକମାନେ ସଚେତନ ହେବେ। କାରଣ ନାଟକ ହେଉ ବା ଗୀତ ହେଉ, ଯାହା ସମାଜର ଦର୍ପଣ, ଯାହାକୁ ଆମେ ପଢ଼ିଛୁ ଜାଣିଛୁ, ତାକୁ କେମିତି ଆମେ ହାତ ଛଡ଼ା କରିବୁ? ସେଥିପାଇଁ ଆମେ ଆଜି ମୁହଁରେ ରଙ୍ଗ ନ ମାରି ଲୋକମାନଙ୍କର ମନର ରଙ୍ଗ ଯେଉଁ ମାନେ ଥଣ୍ଡା ପଡ଼ିଯାଇଛି, ଯେଉଁ ଲୋକମାନଙ୍କ ମନରେ ଦୁଃଖ ମାନେ ଘଟି ଯାଇଛି, ଯେଉଁଠି ସଂକ୍ରମିତ ହୋଇଛନ୍ତି କୋଟି କୋଟି ଲୋକ ଏ ରୋଗରେ, ତେଣୁ ଲୋକମାନଙ୍କୁ କେମିତି ଆମେ ସଚେତନ କରିବୁ, ଆମେମାନେ ଆଗେଇ ଆସିଛୁ। ସବୁଠୁ ବଡ଼ କଥା ହେଉଛି ଅଳ୍ପ ଦିନରେ ନାଁ କରିଥିବା ପ୍ରଜ୍ଞା, ଯାହାକୁ କି ବର୍ତ୍ତମାନ ହାସ୍ୟ ସମ୍ରାଟ ବୋଲି କୁହାହେଉଛି, ଆଉ ପ୍ରଜ୍ଞା ରାସ୍ତା ଉପରକୁ ଆସିବା, ରାସ୍ତା ଉପରେ ଗୋଟେ ଛୋଟ ପ୍ରୋଗ୍ରାମ୍ ହେଲେ ମଧ୍ୟ କିଛି ଅଭିନେତାମାନଙ୍କ ସହିତ ମିଶିବା ବା ଆପଣଙ୍କ ସଙ୍ଗୀତ ମହାବିଦ୍ୟାଳୟ ପିଲାମାନଙ୍କ ସହିତ ମିଶିକି ଗୋଟେ ଷ୍ଟ୍ରିଟ୍ ପ୍ଲେ କରିବା, ୟା ପଛରେ ଉଦ୍ଦେଶ୍ୟ କେବଳ ଲୋକଙ୍କୁ ସଚେତନ କରିବା ନା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କ'ଣ ମେସେଜ୍ କ'ଣ ଦେବା ପାଇଁ ଚାହୁଁଛନ୍ତି? ଯେ ଯେତେବେଳେ ସବୁବେଳେ ଟିଭି ପର୍ଦ୍ଦାରେ ଆପଣମାନଙ୍କର ବହୁତ କ୍ରେଜ୍ ରହିଛି, କିନ୍ତୁ ରାସ୍ତା କଡ଼କୁ ଆପଣମାନେ ଓହ୍ଲାଇଛନ୍ତି, କିଛି ଜଣାପଡ଼ୁନି ପୁରା ଜିନିଷଟା। ପୁଅ ସୁରାଟରେ ରହୁ କି ବମ୍ବେରେ ରହୁ କି ଆମେରିକାରେ ରହୁ, ପୁଣି ଦିନେ ଘରକୁ ଫେରେ, ବୋଉକୁ ଆସି କୁହେ ବୋଉ ସେଇ ପଖାଳ ଦେ ମୁଁ ଖାଇବି, ବାପାଙ୍କୁ କୁହେ ବାପା 10 ଟଙ୍କା ଦିଏ ମୁଁ ଗାଁ ଦୋକାନରୁ ବରା ଖାଇବି, ପଇସା ଥିଲେ ପକେଟ୍ରୁ ସରିଯାଏ। ସେମିତି ମୁଁ ଟିକିଏ ମାଆକୁ ଭଲ ପାଏ, ମୋ କଲେଜ ମା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମାଟିକୁ ମୁଁ ପ୍ରତ୍ୟେକ ଦିନ ସୁଟିଂ ଥାଉ ସେ ନାଟକ ଥାଉ ସରିଗଲେ 3 ଘଣ୍ଟା ଯାହା ହେଲେ କଲେଜ ପଡ଼ିଆରେ ବୁଲିକି ଯିବି, ପିଲାଙ୍କ ସାଙ୍ଗରେ ଖେଳିକି ଯାଏ, ନାଟକ କରେ ସବୁବେଳେ। ତେଣୁ ଏ ପଥପ୍ରାନ୍ତ ନାଟକରୁ ଯେତେବେଳେ ମୋର ସୃଷ୍ଟି ରାସ୍ତାକଡ଼ରେ ବୁଲିକି କୁଷ୍ଠରୋଗ ଉପରେ, ଏଡ୍ସ ରୋଗ ଉପରେ, ଫାଇଲେରିଆ ଉପରେ ମୁଁ 10,000ରୁ ଉର୍ଦ୍ଧ୍ୱ ନାଟକ କରିଛି, ତେଣୁ ଆଜି ଯେତେବେଳେ କରୋନା ଭଳିଆ ଗୋଟେ ନାଇଁ ଗାଁ ଗହଳି ସବୁଆଡ଼େ ମୁଁ କରିଛି, ତେଣୁ ଯଦି ମୋତେ ମାନେ ସରକାର ଟିକିଏ ସାହାଯ୍ୟ କରନ୍ତି, ମୁଁ ସବୁ ପିଲାଙ୍କୁ ନେଇ ଗାଁ ଗଣ୍ଡା ହାଟ ବାଟ ସବୁଆଡ଼େ ଠିଆ ହେବି, ଏଥିରେ ଲାଜ କରିବାରେ କିଛି ନାହିଁ। କାରଣ ଯେଉଁଠି ଲୋକମାନେ ରୋଗରେ ଚାଲି ଯାଉଛନ୍ତି, ସେଇ ଲୋକମାନେ ଥିଲେ ତ ଆମକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ତେଣୁ ଆମେ କାହା ପାଇଁ କରିବା? ଲୋକମାନଙ୍କ ପାଇଁ, ତେଣୁ ସେ ଲୋକମାନଙ୍କୁ ପ୍ରଥମେ ସଚେତନ କରାଇବି, ସେଇଟା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ। ଆପଣମାନଙ୍କୁ କ'ଣ ଲାଗୁଛି, ଯେହେତୁ ଆପଣମାନଙ୍କୁ ଲୋକମାନେ ଟିଭି ପର୍ଦ୍ଦାରେ ଦେଖନ୍ତି, ଆପଣମାନଙ୍କୁ ଆପଣମାନେ ଯାହା କୁହନ୍ତି ସେମାନଙ୍କୁ ଗୋଟେ ଠିକ୍ ଲାଗେ, ଭଲ ଲାଗେ ବୋଲି ଆପଣମାନେ ସେମାନେ ଭଲ ପାଆନ୍ତି, ତ ଆପଣଙ୍କର ଏଇ ମେସେଜ୍ କେତେ ଦୂର ଗ୍ରହଣୀୟ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ବୋଲି ଆପଣ ଭାବୁଛନ୍ତି ଆପଣଙ୍କ ଏ ବାର୍ତ୍ତା? ଯଦି ଲମ୍ବା କଲି ରଖିଲେ ହିରୋ, ଘରେ ସବୁ ପିଲା ଯୁବକମାନେ ଲମ୍ବା କଲି ରଖୁଛନ୍ତି, ତାଙ୍କ ଷ୍ଟାଇଲ୍କୁ ଅନୁସରଣ କରୁଛନ୍ତି, ତାହେଲେ ଭଲ ବାର୍ତ୍ତା ଦେବା ଦାୟିତ୍ୱ ତ ଆମର, ଆମେ କାହିଁ ଦେବୁନି? ଗୋଟେ ଖାଲି ଛୋଟିଆ କଥାଟେ କହିବି, ଲୋକପ୍ରିୟ ହେବା ପାଇଁ ଆମେ ପାଠ ପଢ଼ିଲୁ ଏବଂ ଏ କାମ କଲୁ, କିନ୍ତୁ ଯେତେବେଳେ ଆମେ ଲୋକପ୍ରିୟ ହୋଇଯାଉଛୁ, କାର୍ କିଣିକିରି କଳା କାଚ ଟେକି ଦେଉଛୁ, ସେମାନଙ୍କଠୁ ଦୂରେଇ ରହୁଛୁ, ଆମେ ପୁରା ଲୋକପ୍ରିୟ ଲୋକମାନଙ୍କ ଭିତରେ ରହିବୁ, ତେଣୁ ଆମର ଏକ ସାମାଜିକ ଦାୟିତ୍ୱ ଅଛି, ତେଣୁ ଯେହେତୁ ଆମେ ପାଠ ପଢ଼ିଛୁ ଏ ବିଷୟରେ, ତେଣୁ ଏ ସାମାଜିକ ଦାୟିତ୍ୱ ବଢ଼ିଯାଉଛି। ଆପଣମାନେ ତ ପୁଣି ଆମର ଇଣ୍ଟରଭ୍ୟୁ ଏବେ ନେଉଛନ୍ତି, ଆପଣ ଖେଳିକି ରହିଲେନି, ଆଜି ଛୁଟି କଲେନି, ନା ଆପଣ ଏଇଟାକୁ ଏକ କର୍ତ୍ତବ୍ୟ ଏକ ଦାୟିତ୍ୱ ବୋଲି ଭାବିଛନ୍ତି, ସେମିତି ଆମମାନଙ୍କର ଏଇଟା ଦାୟିତ୍ୱ, କେବଳ ଆମେ ନୁହେଁ, ମୁଁ ତ ଆହ୍ୱାନ କରିବି ଆମର ସିନିୟର ଷ୍ଟାର ଯେତେ ଜଣ ଅଛନ୍ତି ଆମ ସହିତ ମିଶିକିରି ବି ସମସ୍ତେ ଆସନ୍ତୁ,
ଆଉ ସମସ୍ତେ ଆସିଲେ ଆମେ ଯଦି ଏଇଟା ଗୋଟେ ଆରମ୍ଭ କରିଛୁ ଆଉ ଲୋକମାନେ ନିହାତି ଆମକୁ ଅନୁସରଣ କରିବେ, କାରଣ ସେମାନେ ଆମକୁ ଗୋଟେ ଅଲଗା ପ୍ରକାର ଭାବନ୍ତି ଏବଂ ଆମେ ଯେହେତୁ ଏତେ ଜୋରରେ ତାଙ୍କ ଛାତି ଭିତରେ କଥାଟାକୁ ଥୋଉ, ସେ ଆମର ସାମାନ୍ୟତମ ବିଶ୍ୱାସ ତାଙ୍କର ସତ୍ୟରେ ପରିଣତ ହୋଇଯାଏ। ତେଣୁ ଆମେ ଏଇଟାକୁ ଯେହେତୁ ଆମେ ରାସ୍ତା କଡ଼ରେ କରୁଛୁ ଷ୍ଟ୍ରିଟ୍ ପ୍ଲେ, ଷ୍ଟ୍ରିଟ୍ ପ୍ଲେ ଗୋଟେ ପାଠ, ଗୋଟେ ବିରାଟ ମୁଭମେଣ୍ଟ ପୃଥିବୀର। ତେଣୁ ଏହି ନାଟକ ଲୋକମାନଙ୍କ ପାଖକୁ ଯାଉଛି, ଲୋକ ନାଟକ ପାଖକୁ ଆସୁନାହାନ୍ତି। ତେଣୁ ଷ୍ଟ୍ରିଟ୍ ପ୍ଲେୟର ମାଧ୍ୟମ ହେଉଛି ସେ ପଶିଯିବ ସବୁଆଡ଼େ। ତେଣୁ ଆମକୁ ଯଦି କହିଲା ଭଳି ପ୍ରଜ୍ଞା ଯଦି ଆମକୁ ସାହାଯ୍ୟ କରିବେ, ଆମେ ଗାଁ ଗଣ୍ଡାରେ ବୁଲିକିରି କାମ ପୁଣି ଥରେ ପ୍ରଚାର କରିବୁ, ଏହା ଆମ ଦାୟିତ୍ୱ। ଆପଣ ଷ୍ଟ୍ରିଟ୍ ପ୍ଲେ କରୁଥିଲେ, ସିଧାସଳଖ କ'ଣ ମେସେଜ, ଡାଇରେକ୍ଟ ମେସେଜ ଲୋକଙ୍କ ପାଖକୁ କ'ଣ ପଠାଉଥିଲେ? ଆମେ ଲୋକମାନଙ୍କ ପାଖକୁ ଏହା ପଠାଉଥିଲୁ ଯେ ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ, ହାଲୋ ହାଏ ବାଏ ବାଏ ଛାଡ଼ନ୍ତୁ ଏବଂ କରୋନା ରୋଗଠାରୁ ଦୂରେଇ ରୁହନ୍ତୁ। ଆମର ଏଇଟା ଥିଲା ଷ୍ଟ୍ରିଟ୍ ପ୍ଲେର ମେସେଜ। ଆମେ ଚାହିଁଛୁ ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଆମେ ଛୋଟ ନାଟକଟେ କରୁଛୁ। ଆମେ ସବୁ କଲେଜ ପିଲାମାନେ କରୁଛୁ, ବଡ଼ ଭାଇମାନଙ୍କର ସହଯୋଗରେ ଆମେ ନାଟକଟି କରିଛୁ। ଆମେ ଭାବୁଛୁ ଏ ବାର୍ତ୍ତାଟି ଲୋକମାନଙ୍କ ପାଖରେ ସହଜରେ ଆପଣମାନେ ପହଞ୍ଚାଇ ପାରିବେ। ନିଶ୍ଚିତ ଭାବରେ ଯେଉଁ ଚେହେରାମାନଙ୍କୁ ଆପଣ ବିଭିନ୍ନ ସମୟରେ ଟିଭି ପର୍ଦ୍ଦାରେ ଦେଖନ୍ତି, ସେ ଚେହେରାମାନେ ସିଧାସଳଖ ଲୋକମାନଙ୍କୁ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି। ଏବଂ ଆପଣ ବି ଗୋଟେ କଥା ଦେଖିବାକୁ ଯିବ, ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରୋନାର ଭୟ ନାହିଁ, ତ ଆପଣମାନେ ଏହାଦ୍ୱାରା କ'ଣ କହିବା ପାଇଁ ଚାହୁଁଛନ୍ତି ଯେହେତୁ ଆମର ଏଠି ଭୟ ନାହିଁ, ଆମେ ଆଗୁଆ ସତର୍କ ରହିବା? ଶୁଣନ୍ତୁ, ଭୟ ତ ନାହିଁ, କିନ୍ତୁ ଭାରତକୁ କିଛି ଆସିଲାଣି ଏବଂ ଇଟାଲୀ ବ୍ୟାପିଛି। ଦିନେ ଏମିତି ଭୟ ନ ଆସିବ ସେ କଥା କହିହେବନି, କିନ୍ତୁ ଆମେ ସିନା ଭୟ ନାହିଁ କିନ୍ତୁ ସଚେତନ ତ ହୋଇପାରିବା। ତେଣୁ ଯଦି ସଚେତନ ହୋଇପାରିବା ଆମେ ନିରୋଗ ରହିପାରିବା, ତେଣୁ ଯତ୍ନ ନେଇପାରିବା। ତେଣୁ ଆମେମାନେ କଳାକାରମାନେ ସମସ୍ତେ ଚେଷ୍ଟା କରିଥିଲୁ ନାଟକ ମାଧ୍ୟମରେ, ଆମେ ଲୋକମାନେ ପ୍ରଥମେ ସଚେତନ ହେବା, ଅନ୍ୟକୁ ସଚେତନ କରିବା ଆପଣଙ୍କର ଦାୟିତ୍ୱ, ଏବଂ ମିଡ଼ିଆ ବି ଆମ ପାଖରେ ଆପଣମାନେ ଆସି ପହଞ୍ଚିଲେ, ତେଣୁ ଆମର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିଲେ ଆମେ ବି ଲୋକମାନଙ୍କ ପାଖରେ ପହଞ୍ଚୁ, ଏହା ଆମର ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଯେଉଁ ପ୍ରଥମାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ବୁଝାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ନିଶ୍ଚିତ ଭାବରେ ତା ଲୋକମାନଙ୍କ ପାଖରେ ପହଞ୍ଚିପାରିବ। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।